ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା ଓଡ଼ିଆ ବ୍ୟାକରଣର କିଛି ସମୋଚ୍ଚାରିତ ଶବ୍ଦ ବା ଭିନ୍ନାର୍ଥବୋଧକ ଶବ୍ଦ, ଅର୍ଥାତ୍ ସମାନ ଭାବରେ ଉଚ୍ଚାରିତ ହେଉଥିବା ଶବ୍ଦର ଭିନ୍ନ ଭିନ୍ନ ଅର୍ଥ ବିଶିଷ୍ଟ ଶବ୍ଦଗୁଡ଼ିକୁ ଆମେ ଦେଖିବା। ଏହି ଭିଡ଼ିଓଟି ଭାଗ 1 ରହିବ। ଏହାର ପରବର୍ତ୍ତୀ ଭିଡ଼ିଓ ମଧ୍ୟ ଏହି ସିରିଜରେ ଉପଲବ୍ଧ ହେବ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମ ଶବ୍ଦଟି ହେଉଛି ଅର୍ଘ। ଅର୍ଘର ଅର୍ଥ ହେଉଛି ମୂଲ୍ୟ। ମୂଲ୍ୟ ଯେକୌଣସି ଜିନିଷର ବା ଯେଉଁ ଆମର କୁହାଯାଏ ଦରଦାମ ଯେଉଁଟା କୁହାଯାଏ, ବା ଯେକୌଣସି ଜିନିଷର ମୂଲ୍ୟକୁ କୁହାଯାଏ ଅର୍ଘ। ଆଉ ତାର ଗୋଟେ ସମୋଚ୍ଚାରିତ ଶବ୍ଦ ହେଉଛି ଅର୍ଘ୍ୟ। ଅର୍ଘ୍ୟର ଅର୍ଥ ହେଉଛି ପୂଜା ଉପକରଣ। ଯେମିତି ଆମେ କୁହନ୍ତି ଭାବଭକ୍ତିର ଅର୍ଘ୍ୟ ପ୍ରଦାନ କଲେ ଭଗବାନ ପ୍ରସନ୍ନ ହୁଅନ୍ତି, ବା ଠିକ୍ ସେମିତି ଅନ୍ୟ ଯେକୌଣସି ପୂଜା ଉପକରଣ ସମ୍ବନ୍ଧୀୟ ଅର୍ଘ୍ୟକୁ ବ୍ୟବହାର କରାଯାଏ। ତାପର ଶବ୍ଦଟି ହେଉଛି ଅବହିତ। ଅବହିତର ଅର୍ଥ ହେଉଛି ମନୋଯୋଗୀ ବା କୌଣସି କାର୍ଯ୍ୟରେ ମନୋନିବେଶ କରିବାକୁ କୁହାଯାଏ ଅବହିତ। ଆଉ ଗୋଟେ ଠିକ୍ ସେମିତି ହେଉଛି ଅବିହିତ। ଅବିହିତ ମାନେ ଅନୁଚିତ, କୌଣସି କାର୍ଯ୍ୟ କରିବାକୁ ମନା କରିବା ବା ବିରୋଧ କରିବା, ସେଇ ଜିନିଷ କୁହାଯାଏ ଅବିହିତ। ଯେମିତି କୁହାଯାଏ ଭୁଲ କାର୍ଯ୍ୟ କର ନାହିଁ ବା ଯେଉଁ ଜିନିଷଟା ଅନୁଚିତ ସେଇଟା କୁହାଯାଏ ଅବିହିତ। ଆଉ ଗୋଟେ ହେଉଛି ଅଭିହିତ। ଅଭିହିତର ଅର୍ଥ ହେଉଛି କଥିତ ବା ପରିଚିତ ବା ଯିଏ ଯେଉଁଥିରେ ଜଣାଶୁଣା, ସେଇଟା କୁହାଯାଏ ଅଭିହିତ। ଯେମିତି ଆମେ ଗୋଟେ ବାକ୍ୟରେ କହିପାରିବା ଗୋପବନ୍ଧୁ ଦାସ ଉତ୍କଳମଣି ନାମରେ ଅଭିହିତ ବା କଥିତ ବା ପରିଚିତ। ତାପରେ ଗୋଟେ ଶବ୍ଦ ହେଉଛି ଅଂଶ। ଦେଖନ୍ତୁ ଅଂଶ, ଅଂ ପରେ ତାଲବେଶ ଅଂଶ ହେଲେ ସେଇଟା ହେଉଛି ଭାଗ ବା ଯେକୌଣସି ଗୋଟେ ଆମର କ୍ଷେତ୍ର ଅଛି ତାର, ଏଇଟାକୁ ମୁଁ କହିବି ଏଇଟା ତାର 1/4 ଅଂଶ ବା 1/4 ଭାଗ। ଠିକ୍ ସେମିତି ଆଉ ଗୋଟେ ଅଛି ଅଂଶ। ଦେଖନ୍ତୁ ଏଠି ଦନ୍ତେଶ ଅଛି, ଏଟା ଅଂଶ, ଏ ଅଂଶର ଅର୍ଥ ହେଉଛି ସ୍କନ୍ଧ। ତାପରେ ଗୋଟେ ଶବ୍ଦ ହେଉଛି ଅନିଳ। ଅନିଳର ଶବ୍ଦ ହେଉଛି ପବନ। ଆଉ ଅନିଳ ଏଠି ଦୀର୍ଘେଇକାର, ଏଠି ହର୍ଷେଇକାର ଥିଲା, ଏଠି ଦୀର୍ଘେଇକାର ଅଛି ଅନିଳ। ଏ ଅନିଳର ଅର୍ଥ ହେଉଛି ଯାହା ନୀଳବର୍ଣ୍ଣ ନୁହେଁ, ଯାହା ନୀଳବର୍ଣ୍ଣ ନୁହେଁ ତାର ଅର୍ଥ ହେଉଛି ଅନିଳ। ଆଉ ଗୋଟେ ଅଛି ଅନଳ। ଅନଳର ଅର୍ଥ ହେଉଛି, ଏଇଠି ମୁଁ କହିଦେଉଛି, ଏଠି କନଫ୍ୟୁଜନ୍ ହେବ, ଅନଳର ଅର୍ଥ ହେଉଛି ଅଗ୍ନି। ଅନଳର ଅର୍ଥ ହେଉଛି ଅଗ୍ନି। ତାପରେ ଗୋଟେ ଶବ୍ଦ ହେଉଛି ଅସି। ଅସିର ଅର୍ଥ ହେଉଛି ଖଣ୍ଡା। ଅସିର ଅର୍ଥ ହେଉଛି ଖଣ୍ଡା। ଯେମିତି ଆମର ଆଗରୁ ସବୁ ଯୁଦ୍ଧ କରନ୍ତି ପୁରୁଣା କାଳ ରାଜାମାନେ ସବୁ, ଅସି ମାନେ ହେଉଛି ଖଣ୍ଡା ଆଉ ବା ଖଡ଼ଗ। ଆଉ ଗୋଟେ ହେଉଛି ଅସି, ଏଠି ଦନ୍ତେଶ ଥିଲା, ଏଠି ତାଲବେଶର ଦୀର୍ଘେଇକାର ଅସି ମାନେ ହେଉଛି ଅସି, ଯେଉଁ ସଂଖ୍ୟା ଆମର ଅସି, 8 0। ତାପରେ ଗୋଟେ ହେଉଛି ଅସନ। ଅସନର ଅର୍ଥ ହେଉଛି କ୍ଷେପଣ, ଯେଉଁଟା ଆମର ସବୁ କ୍ଷେପଣ କରାଯାଏ, ଯେମିତି ତୀର ହେଉ କିମ୍ବା କୌଣସି ଆମର କ୍ଷେପଣାସ୍ତ୍ର ହେଉ, ସେଇଟା ହେଉଛି ଅସନ ମାନେ କ୍ଷେପଣ। ଆଉ ଗୋଟେ ହେଉଛି ଅସନ, ଏଠି ଦନ୍ତେଶ ଥିଲା, ଏଠି ଅସନ ତାଲବେଶ, ତାର ଅର୍ଥ ହେଉଛି ଭୋଜନ। ଅସନର ଅର୍ଥ ହେଉଛି ଭୋଜନ। ଆଉ ଗୋଟେ ଶବ୍ଦ ହେଉଛି ଆସୀନ, ତାର ଅର୍ଥ ହେଉଛି ବସିବା ବା ଉପବେଶନ କରିବା, ସେଇଟା ଅର୍ଥ ହେଉଛି ଆସୀନ। ତାପରେ ଗୋଟେ ଶବ୍ଦ ହେଉଛି ଅଳିକ। ଅଳରେ ହର୍ଷେଇକାର ଅଳିକ ମାନେ ହେଉଛି ଲଲାଟ, ଲଲାଟ। ଏବଂ ଅଳରେ ଦୀର୍ଘେଇକାର ଅଳିକର ଅର୍ଥ ହେଉଛି ମିଥ୍ୟା ବା ମିଛ, ମିଥ୍ୟା ବା ମିଛ। ତାପରେ ଗୋଟେ ଶବ୍ଦ ହେଉଛି ଆଭାସ। ଆଭା, ଏଠି ଦନ୍ତେଶ ଅଛି, ଆଭାସ ମାନେ ହେଉଛି ଭାଷଣ ବା ଭାଷଣ ଦେବା। ଆଉ ଗୋଟେ ହେଉଛି ଆଭାସ, ଆଭା ଦନ୍ତେଶ ଅଛି, ଆଭାସର ଅର୍ଥ ହେଉଛି ଇଙ୍ଗିତ ବା ଇସାରା କରିବା ବା ଇଙ୍ଗିତ କରିବା। ତାପରେ ଶବ୍ଦଟି ହେଉଛି ଆବୃତ। ଆବୃତର ଅର୍ଥ ହେଉଛି ଆଚ୍ଛାଦିତ। ଯେମିତି ଆମେ କହିପାରିବା ଏଇ ଭୂମିଟି ବରଫ ଦ୍ୱାରା ଆବୃତ ବା ଆଚ୍ଛାଦିତ, ବରଫ ଦ୍ୱାରା ଆଚ୍ଛାଦିତ, ସେଇ ଶବ୍ଦରେ କୁହାଯାଏ ଆବୃତ। ଆଉ ଗୋଟେ ଆବୃତ ହେଉଛି ତାର ଅଭ୍ୟସ୍ତ। ଅଭ୍ୟସ୍ତ, ଅଭ୍ୟସ୍ତ କୌଣସି ଘଟଣାରେ ବା କୌଣସି କାମରେ ଆମେ ଅଭ୍ୟସ୍ତ ହେଇଯିବା, କୌଣସି କାମକୁ ବାରମ୍ବାର କରିବା, ବାରମ୍ବାର କରିବା, ତାକୁ ମଧ୍ୟ କୁହାଯାଏ ଆବୃତ। ତାପର ଶବ୍ଦଟି ହେଉଛି ଆୟତ। ଆୟତ ଏଠି ଦ୍ୱିତୀୟତ, ଆୟତର ଅର୍ଥ ହେଉଛି କ୍ଷେତ୍ର। ଆମେ ଜାଣିଛନ୍ତି ଆୟତ କ୍ଷେତ୍ର, ଯାହାର କି ଦୁଇ ବିପରୀତ ବାହୁ ସମାନ ଥାଏ, ତାକୁ ଆୟତ ଚିତ୍ର କୁହାଯାଏ ବା ଆୟତ କ୍ଷେତ୍ର କୁହାଯାଏ। ସେଇ ଆୟତକୁ ଗୋଟେ କ୍ଷେତ୍ର ବିଶିଷ୍ଟରେ ଏଇଟା ବ୍ୟବହାର କରାଯାଏ। ଆଉ ଗୋଟେ ଶବ୍ଦ ଆୟତ ଏଠି ପ୍ରଥମତଃ ଅଛି, ତେଣୁ ଏ ଆୟତର ଅର୍ଥ ହେଉଛି ଅଧୀନ ବା କୌଣସି କାମକୁ ଆମେ ଆୟତରେ ନେବା, ଅଧୀନରେ ନେବା, ସେଇ କ୍ଷେତ୍ରରେ ଏଇ ଆୟତଟା ବ୍ୟବହାର। ତାପର ଶବ୍ଦଟି ହେଉଛି ଇତି। ଇତି ଏଠି ଦେଖନ୍ତୁ, ଏଠି ହର୍ଷେଇ ତି, ଇତିର ଅର୍ଥ ହେଉଛି ଶେଷ। ତାପରେ ଦୀର୍ଘ ଇତି, ଇତି ମାନେ ହେଉଛି ବିପର୍ଯ୍ୟୟ ବା ବିନାଶ ବା ବିପର୍ଯ୍ୟୟ। ତାପର ଶବ୍ଦଟି ହେଉଛି ଈଶ। ଏଠି ଈଶ ଦୀର୍ଘ ଇ ତାଲବେଶ, ଈଶ ମାନେ ହେଉଛି ଈଶ୍ୱର ବା ଭଗବାନ। ତାପରେ ଦୀର୍ଘ ଇ ଏଠି ମୂର୍ଦ୍ଧନ୍ୟ ଈଶ ମାନେ ହେଉଛି ଲଙ୍ଗଳ ଦଣ୍ଡ। ଯେମିତି ପୁରୁଣା କାଳରେ ଆମର ଜାଣିଥିବେ ସବୁ ଲଙ୍ଗଳ ଥିଲା, ଏ ଯେଉଁ କାଠରେ ଯେଉଁ ଦଣ୍ଡ ବ୍ୟବହାର କରାଯାଏ ସେଇଟା କୁହାଯାଏ ଈଶ। ତାପର ଶବ୍ଦଟି ହେଉଛି ଉପାଧାନ। ଉପାଧାନର ଅର୍ଥ ହେଉଛି ତକିଆ। ଉପାଦାନର ଅର୍ଥ ହେଉଛି ଉପକରଣ। ଉପକରଣ, ଉପାଦାନ, ଉପାଦାନ ଧାନ ଦୁଇଟା ଫରକ। ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।